ଖୋଲିଲା ଫେକ୍ ମେଡିସିନ୍ର ଗୁମର। ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। ଜାଲ୍ ଲାଇସେନ୍ସରେ ବଜାରକୁ ଛାଡ଼ୁଥିଲେ ଫେକ୍ ମେଡିସିନ୍। ମାଷ୍ଟର ମାଇଣ୍ଡର ଟେର୍ ପାଉନି ପୋଲିସ। ନକଲି ଔଷଧର କଳା ସାମ୍ରାଜ୍ୟ ପଛରେ ବଡ଼ ସିଣ୍ଡିକେଟ୍। ନକଲି ମେଡିସିନ୍ ସାମ୍ରାଜ୍ୟର ମାଷ୍ଟର ମାଇଣ୍ଡ କିଏ? ନକଲି ବିପି ମେଡିସିନ୍କୁ ନେଇ ଏବେ ରାଜ୍ୟବାସୀଙ୍କ ବିପି ବଢ଼ି ଚାଲିଛି। ଟେଲମା ଫର୍ଟି ବ୍ୟତୀତ ଅନ୍ୟ କିଛି ନକଲି ଔଷଧ ବଜାରରେ ଘୁରି ବୁଲିବା ପରେ ବଢ଼ିଛି ଚିନ୍ତା। ଏହାରି ଭିତରେ ନକଲି ମେଡିସିନ୍ ଯୋଗାଉଥିବା ଦୁଇ ଅଭିଯୁକ୍ତଙ୍କୁ ବିହାର ଗୟାରୁ ଗିରଫ କରିଛି ପୁରୀଘାଟ ଥାନା ପୁଲିସ। ଗତକାଲି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ଟ୍ରାନ୍ଜିଟ୍ ରିମାଣ୍ଡରେ ଆଣି ଅଧିକ ଖୋଲତାଲ କରୁଛି ପୁଲିସ। ଅଭିଯୁକ୍ତ ଦୁଇଜଣ ହେଲେ ବିହାର ଗୟା ନିବାସୀ ଆଲୋକ ମିଶ୍ର ଏବଂ ବିହାର ରାଞ୍ଚିର ହାରିଶ କୁମାର। ଏହି ଦୁଇ ଅଭିଯୁକ୍ତଙ୍କର ରହିଛି ଦୁଇଟି ଫାର୍ମ। ସବୁଠାରୁ ବଡ଼ କଥା ହେଲା ଦୁଇ ଅଭିଯୁକ୍ତ ଚଳାଇଥିବା ଦୁଇ ଫାର୍ମ ବାଲାଜୀ ଟ୍ରେଡର୍ସ ଆଉ ବାଲାଜୀ ଡ୍ରଗ୍ ଏଜେନ୍ସି ନାଁରେ ନା ଅଛି କୌଣସି ଲାଇସେନ୍ସ ନା କୌଣସି କାଗଜପତ୍ର। ଆମେ ଇନିସିଆଲ ଇନଭେଷ୍ଟିଗେସନରେ ଆମେ ଦୁଇ ଜଣଙ୍କୁ ପ୍ରଥମ ପର୍ଯ୍ୟାୟରେ ଗିରଫ କରିଥିଲୁ, ଯେଉଁମାନେ ସେଇ ମେଡିସିନ ଯେଉଁମାନଙ୍କର ଏଜେନ୍ସିରୁ ବା ସିଜର ହେଇଥିଲା। ସେ ଦୁଇ ଜଣ କମ୍ପିଟେଣ୍ଟ ପର୍ସନ ଯିଏ ଏଜେନ୍ସିକୁ ଚଲାଉଥିଲେ ସେ ଦୁଇ ଜଣ ପ୍ରଥମ ପର୍ଯ୍ୟାୟରେ ଗିରଫ ହେଇଥିଲେ। ତାପରେ ଆମେ ଫିନାନ୍ସିଆଲ ଇନଭେଷ୍ଟିଗେସନ କରିଥିଲୁ ଏବଂ ଆରାଉଣ୍ଡ 40 ଲାଖ ଆକାଉଣ୍ଟ ସିଜର ମଧ୍ୟ ହେଇଛି ବା 40 ଲକ୍ଷ ଟଙ୍କା ସମୁଦାୟ 4 ଆକାଉଣ୍ଟରେ ଥିଲା, ତାକୁ ଆମେ ଫ୍ରିଜ୍ କରିଛୁ। ନେକ୍ସଟ ଇନଭେଷ୍ଟିଗେସନରେ ଆମେ ଆରାଉଣ୍ଡ 4-5 ଲକ୍ଷ ରୁପିଜ୍ର ଗୋଟେ କନସାଇନମେଣ୍ଟ ଏଇ ସ୍ପୁରିୟସ୍ ଡ୍ରଗ୍ ଏକା ଗୋଟେ ଟ୍ରାନ୍ସପୋର୍ଟ ଏଜେନ୍ସି ଟୁ ସିଜର କରାହେଇଥିଲା, ଯେଉଁଥିରେ ଆମେ ଜାଣିବାକୁ ପାଇଥିଲୁ ଯେ ସେଇ ବ୍ୟାଚ୍ ମାନେ ସେ ଡ୍ରଗ୍ଟା ସେଇ କନସାଇନମେଣ୍ଟରେ ଥିଲା। ଗୟା ଯାଇଥିବା କମିଶନରେଟ୍ ପୋଲିସ ଟିମ୍ ସହ ସାଙ୍ଗରେ ଥିଲେ ଡ୍ରଗ୍ସ କଣ୍ଟ୍ରୋଲର ଟିମ୍। ଗୟା ପୋଲିସ ସହାୟତାରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଛାନଭିନ୍ କଲା ପରେ ଧରାପଡ଼ିଛନ୍ତି ଦୁଇ ଜଣ ଅଭିଯୁକ୍ତ। ସବୁଠାରୁ ବଡ଼ କଥା ଦୁଇ ଅଭିଯୁକ୍ତ ଫେକ୍ ଲାଇସେନ୍ସରେ ଚଳାଇଥିବା ଫାର୍ମା କମ୍ପାନୀ ମଧ୍ୟ ଅନ୍ୟଠାରୁ ଏହି ନକଲି ଔଷଧ ଆଣି ବ୍ୟବସାୟ କରୁଥିଲେ। ତେଣୁ ଏବେ ବି ଏହି ନକଲି ଔଷଧ ନିର୍ମାତାର ଟେର୍ ପାଉନି କମିଶନରେଟ୍ ପୋଲିସ। ଡିସିପି କହିଛନ୍ତି ନକଲି ମେଡିସିନ କାରବାର ଘଟଣାରେ ବହୁତ ବଡ଼ ସିଣ୍ଡିକେଟ୍ କାମ କରୁଛି। ଏମାନେ ମଧ୍ୟ ଆଉ ଜଣଙ୍କ ଠାରୁ ପ୍ରକ୍ୟୁର କରୁଥିଲେ, ତାଙ୍କର ଗୋଟେ ରାକେଟ୍ ଅଛି ବୋଲିକରି ଯାହା ଆମର ଏବେ ଇନଭେଷ୍ଟିଗେସନରୁ ଜଣାପଡ଼ିଛି ଯେ ଦେ ହାଭ୍ ଏ ଭେରି ଗୋଟେ ୱେଲ୍ ମେକାନାଇଜ ମାନେ ଷ୍ଟ୍ରକ୍ଚର୍ଡ ରାକେଟ୍ ଅଛି ବା ଗୋଟେ ସିଣ୍ଡିକେଟ୍ ଅଛି। ତ ପ୍ରଥମ ପର୍ଯ୍ୟାୟରେ ଆମେ ଦୁଇ ଜଣଙ୍କୁ ଗିରଫ କରିଛୁ। ଆଲୋକ କୁମାର ମିଶ୍ରା ରେସିଡେନ୍ସ ଶାସ୍ତ୍ରୀନଗର ରାମପୁର ଗୟା, ହରିଶ କୁମାର ମୂଳ ନିବାସୀ ଅରିଜିନାଲି ଫ୍ରମ୍ ରାଞ୍ଚି ବଟ୍ ସେ ବି ଶାସ୍ତ୍ରୀନଗର ରାମପୁର ଗୟା। କେଉଁ ପର୍ଯ୍ୟନ୍ତ ଲମ୍ବିଛି ନକଲି ଔଷଧର ସାମ୍ରାଜ୍ୟ? କେଉଁଠି ରହିଛି ରୁଟ୍? କେଉଁମାନଙ୍କ ସହ ରହିଛି ଲିଙ୍କ? ମାଷ୍ଟର ମାଇଣ୍ଡ ପାଖରେ ପହଞ୍ଚି ପାରିବ ତ ପୋଲିସ? କଟକରୁ ଭିଡିଓ ଜର୍ନାଲିଷ୍ଟ ଅଞ୍ଜନଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।